ଆରେ ପିଙ୍କୁ ଏ ଯାଏଁ ଶୋଇନୁ କାହିଁକି? ଜେଜେମା ଆଜି ନିଦ ହଉନି, ତମେ ଗୋଟେ କାହାଣୀ ଶୁଣାଅ ତାପରେ ମୁଁ ଯାଇ ଶୋଇବି। ଆଚ୍ଛା ହଉ କହୁଛି ଶୁଣ। ଥରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥାନ୍ତି। ବାଟରେ ଯାଉ ଯାଉ ଦେଖିଲେ ଗୋଟିଏ ଜାମ ଗଛରେ କୋଳି ଗୁଡ଼ିଏ ହୋଇଛି। ତାହା ଦେଖି ତାଙ୍କର କୋଳି ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ଗଛ ପାଖରେ ଥିବା ଟେକା ଗୁଡ଼ିକକୁ ଗଛ ଉପରକୁ ଫୋପାଡ଼ିବାକୁ ଆରମ୍ଭ କଲେ। ସେହି ଟେକା ମଧ୍ୟରୁ ଗୋଟିଏ ଟେକା ଯାଇ ଆର ପଟରେ ଥିବା ଛେଳି ମୁଣ୍ଡରେ ବାଜିଲା ଏବଂ ଛେଳିଟି ସେହି କ୍ଷଣି ମରିଗଲା। ତାହେଲେ ତ ଜେଜେମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେଠାରୁ ଡରିକି ପଳେଇଥିବେ। ନା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବହୁତ ଶାନ୍ତ ଓ ଭଦ୍ର ସ୍ୱଭାବର ଥିଲେ। ସେଥିପାଇଁ ସେ ମଲା ଛେଳିଟିକୁ ଧରି ପଚାରି ପଚାରି ତା ମାଲିକ ପାଖରେ ପହଞ୍ଚିଲେ। ଛେଳି ମାଲିକ ମଲା ଛେଳିଟିକୁ ଦେଖି ବହୁତ ରାଗିଗଲା। ଜେଜେମା ତାପରେ କ'ଣ ହେଲା? ତାପରେ କିପରି ଛେଳିଟି ମରିଗଲା ସେହି ସବୁ ଘଟଣା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମାଲିକକୁ ବୁଝାଇ କହିଲେ। ତାପରେ ତ ଜେଜେମା ଛେଳି ମାଲିକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରକୁ ଦଣ୍ଡ ଦେଇଥିବେ ନା? ନା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସତ୍ୟ ବଚନ ଓ ଧୀର ସ୍ୱଭାବ ଦେଖି ଛେଳି ମାଲିକ ତାଙ୍କୁ କ୍ଷମା କରିଦେଲା। ତ କହିଲୁ ଏଥର ପିଙ୍କୁ ଏହି କାହାଣୀରୁ କ'ଣ ଶିଖିଲୁ? ମୁଁ ଏଇ କାହାଣୀରୁ ଏଇଆ ଶିଖିଲି ଯେ ଯଦି ଆମେ ସର୍ବଦା ସତ୍ୟ କହିବା ତେବେ ଆମେ ସମସ୍ତ ବିପଦରୁ ରକ୍ଷା ପାଇପାରିବା।